ଉପରେ ମା ଭଟ୍ଟାରିକାଙ୍କ ଅପାର କରୁଣା। କଟକ ଜିଲ୍ଲା ବଡମ୍ବା ବ୍ଲକର ଆଠଗଡ଼ା ନିକଟରେ ରହିଛି ମା ଭଟ୍ଟାରିକାଙ୍କ ପୀଠ। ନୈସର୍ଗିକ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ମାଙ୍କ ସୁଦୃଶ୍ୟ ମନ୍ଦିର। ବଡମ୍ବା ରାଜା ପଦ୍ମନାଭ ଦେବ ମାଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ ଅନୁସାରେ ପର୍ଶୁରାମ ଯୁଦ୍ଧରେ ପରାଜିତ ହେବା ପରେ ମହାନଦୀ କୂଳରେ ରତ୍ନଗିରି ପର୍ବତ ନିକଟରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ସ୍ୱୟଂ ପର୍ଶୁରାମ ନିଜ ତୀରରେ ପଥର କାଟି ମା ଭଟ୍ଟାରିକାଙ୍କ ମୂର୍ତ୍ତି ନିର୍ମାଣ କରି ପୂଜା କରିଥିବା ଲୋକେ ବିଶ୍ୱାସ କରନ୍ତି। କନୁକମ୍ପା ହେବାରୁ ମୁଁ ଆଜି ମାଆଙ୍କର ନେତ ବଦଳିବା ଆଉ ସୁନାବେଶ ଦେଖିପାରିବାର ସୌଭାଗ୍ୟ ଅର୍ଜନ କଲି। ଭଗବାନ ମାଆ କରନ୍ତୁ, ମୁଁ ମୋତେ ସବୁ ବର୍ଷ ଏମିତି ଡାକନ୍ତୁ, ମୁଁ ସବୁ ବର୍ଷ ତାଙ୍କୁ ଦର୍ଶନ କରିବାକୁ ଆସେ। ବହୁତ ଶାନ୍ତି ଶୃଙ୍ଖଳାରେ ଏ କାମଟା ହୁଏ ଆଉ ଆମର ଏଇ ମାଆ ଭଟ୍ଟାରିକାଙ୍କର ଏଇ ପର୍ବଟା ଆମର ହେଉଛି ବଡ଼ ପର୍ବ। ଆମ ଓଡ଼ିଶାରେ ଭଟ୍ଟାରିକା ବଡ଼ ମନ୍ଦିର ବର୍ଷକୁ ଥରେ ନେତ ବନ୍ଧାଯାଏ। ପରମ୍ପରା ଅନୁସାରେ ବର୍ଷକୁ ଥରେ ମନ୍ଦିରରେ ବାଣ ପରିବର୍ତ୍ତନ ହୋଇଥାଏ। ଧ୍ୱଜା ପରିବର୍ତ୍ତନ ପରେ ମାଆଙ୍କ ଉପାସକଙ୍କ ବ୍ରତ ଶେଷ ହୋଇଥାଏ। ଏଠାରେ ମା ଭଟ୍ଟାରିକାଙ୍କୁ ତ୍ରିପୁର ସୁନ୍ଦରୀ ରୂପେ ପୂଜା କରାଯାଏ। ଏହି ଶକ୍ତିପୀଠରେ ମା ପଶ୍ଚିମାଭିମୁଖୀ ହୋଇ ପୂଜା ପାଉଛନ୍ତି, ଯାହା ରାଜ୍ୟରେ ବିରଳ। ଜଗନ୍ନାଥଙ୍କର ପ୍ରତିଦିନ ଯେମିତି ବନ୍ଧା ହେଉଛି, ମାଆଙ୍କର ଗୋଟେ ବର୍ଷରେ ଥରେ ବନ୍ଧା ହେଉଛି, ଯେଉଁକି ମହାଷ୍ଟମୀରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବ୍ରତୀମାନେ ଅପେକ୍ଷା କରିଥାନ୍ତି। ନେତ ବନ୍ଧା ସରିଲା ପରେ ପ୍ରସାଦ ପାଆନ୍ତି, ଯିଏ ଅନ୍ନପ୍ରସାଦ କିଏ ନିରା ପୁରା ଉପବାସ ରୁହନ୍ତି। ନେତ ବନ୍ଧା ବହୁତ ସୁନ୍ଦର ଆଉ ରାତି ସାରା ମୁଁ ଅଷ୍ଟମୀ ଦିନ ବି ଏଇଠାରେ ରହି ମୁଁ ମୋର ମାଆଙ୍କୁ ଧ୍ୟାନ କରେ। ଏଇ ଜାଗାରେ ମୋ କର୍ମକ୍ଷେତ୍ରରେ ଠିକ୍ ରହିଛି, ମୁଁ ଯୁଆଡ଼େ ଗଲେ ବି ମୋ କର୍ମକ୍ଷେତ୍ର ଠିକ୍ ରହୁଛି, କେବଳ ମାଆଙ୍କ ଯୋଗୁଁ ମୋର ସମ୍ଭବ ହୋଇଛି। ବର୍ଷକୁ ଥରେ ମହାଷ୍ଟମୀରେ ମା ଭଟ୍ଟାରିକାଙ୍କ ବାନା ପରିବର୍ତ୍ତନ ବିଧି ରହିଛି। ଶାରଦୀୟ ଦୁର୍ଗା ପୂଜା ଓ ଷୋଡ଼ଶ ଉପଚାର ପୂଜାରେ ଅନେକ ତାନ୍ତ୍ରିକ ଭକ୍ତ ଶ୍ରଦ୍ଧାଳୁ ତଥା ମାନସିକ ରଖିଥିବା ରୋଗୀ ଓ ଭକ୍ତଜନମାନେ ମାଆଙ୍କର ଦଶ ମହାବିଦ୍ୟା ପୂଜାରେ ନିଜକୁ ସାମିଲ କରି ବାନା ପରିବର୍ତ୍ତନ ହେବା ପରେ ନିଜର ସାଧନା ସମ୍ପୂର୍ଣ୍ଣ କରିଥାନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।